भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशु अनंताय जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम परमाराध्य परम प्रेमय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलियांकर अभयचरण अरविंदरे सेवक प्रणाम निवेदन करुछु। इष्टदेव भगवान क्षीराभिषेक शिशुनंदर अभयचरण अरविंदरे सेवक विनम्र प्रणाम निवेदन करुछु। अगणित श्रोताबंधु मानू मोर गुरु गुरुजन मानू सेवक प्रणाम निवेदन करने सहित मोर जुवपीढ़ी मानू शुभेच्छा प्रदान करुचे। आम प्रतिदिन सका भाव भागवत श्रवण करुचे प्रतिदिन सोम मंगल बुध गुर शुक्र शनि रवि एमती कौन गोटे दिन ना आम रही जाऊे। आम प्रतिदिन राति पाहिबा मात्रे के राति पाहिबा मात्रे के आमर प्रथम सका प्रभुंग पाखरे अर्घ्य हो जाऊची भावरे भागवत देवा भले आम पाखरे प्रभुंग आम पाखरे प्रभुंग पाद तेले देवा पे आम पाखरे किसी नाही। आमे कौन दबा पापी अजामिल चिंता करिचनी जेतेबेले जीवनर घड़ी संधि मुहूर्त रे जे धन धन कहिकी चापी रखुतुला निज पुओ पुओ स्त्री स्त्री कहिकी केवल जाबुड़ी धरिथिला जिते जाबुड़ी धरी कौन हम शेष मुहूर्त एक घड़ी सन्धि मुहूर्त कहीं नहांती संसार भितरे अनेक मनुष्य था आम भावे या पाखे धन अच्छी सीए बो दिए धनी वास्तव में धनी से नुहंती भागवत कहते जे नित्य इष्ट धर्म पाले धनार्द बोलिए सयाले गोविंद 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 पदु गळुछि मकरन्द जे नित्य जे नीति प्रतिदिन रे जे इष्ट धर्म पालन करे धनार्ध्य बोलिए सयळे से ही धनी जे नित्य नैमित्य इष्ट धर्म पालन करुछि से ही धनार्ध। ए संसार भितरे प्रिय सज्जन गोटे कथा जे नित्य इष्टधर्म पाले जे प्रतिदिन इष्टधर्म पालन करती ना सीए हूँ बास्तव में ए संसार रे धनी। जदि आमे कहिबा धनी से ही माने देखंतु
जो मानक मनरे संतोष न थाए संतोष भावना टी न थाए से माने केते बेले धनी नहुंती से माने होचुन गरीब भागवत कहउचंती पुणी कहउचंती जहांक मनरे सबु बेले संतोष रहिची से ही वास्तवर धनी ଜୀବନଚର୍ଯ୍ୟାରେ ଆମ ଜୀବନଚର୍ଯ୍ୟାରେ ଆପଣମାନଙ୍କ ଜୀବନଚର୍ଯ୍ୟାରେ ପ୍ରତି ମୁହୂର୍ତ୍ତରେ କ'ଣ ହେଉଛି ସଂଘର୍ଷ ଚାଲିଛି ଏ ସଂଘର୍ଷ ଭିତରେ ଯଦି ଆମେ ଦେଖିବା ଭାଗବତଙ୍କୁ ଭାଗବତଙ୍କର କଥାକୁ ସେ କହୁଛନ୍ତି ଯେ ମୋର ଦୂତଙ୍କ ଅପରାଧ କ୍ଷମା କରିବା ପଦ୍ମପାଦ ଜମ ଏଠି କହୁଛନ୍ତି ଭଗବାନ ବିଷ୍ଣୁଙ୍କୁ ଯେ ହେ ହେ କରୁଣା ନିଧାନ ହେ ଦୀନବନ୍ଧୁ ହେ ପଦ୍ମପାଦ ମୋ ଯମଦୂତ ମାନେ ମୋର ଦୂତଙ୍କୁ ଅପରାଧ କ୍ଷମା କରିବା ପଦ୍ମପାଦ ଦେଖନ୍ତୁ କାହିଁକି କ୍ଷମା ମାଗୁଛନ୍ତି ଯେ ଆପଣଙ୍କର ନାମକୁ ଉଚ୍ଚାରଣ କରୁଥିବା ଭକ୍ତ ପାଖକୁ ଯେହେତୁ ମୋ ଦୂତମାନେ ଯାଇଛନ୍ତି ହେ ପଦ୍ମନାଭ ଆପଣ ମୋତେ କ୍ଷମ ଦୂତମାନଙ୍କୁ କ୍ଷମା କରିଦିଅନ୍ତୁ କଥା କେତେ ଉଚ୍ଚ ସ୍ତର କେତେ ଉଚ୍ଚ ମନୋଭାବର କଥା ଇଏ ତାପରେ କହୁଛନ୍ତି ଏ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି କେଉଁମାନଙ୍କୁ ଆଣିକି ଯାତନା ଦେବ ଯମ କହୁଛନ୍ତି ନିଜେ ଯମ କହୁଛନ୍ତି ଏଇଭଳି ପ୍ରାଣୀମାନଙ୍କୁ ଆଣିକି ଯାତନା ଦିଅ କିନ୍ତୁ ବିଷ୍ଣୁଙ୍କର ଭକ୍ତକୁ ବିଷ୍ଣୁଙ୍କୁ ଯେଉଁମାନେ ଡାକୁଛନ୍ତି ସେମାନଙ୍କୁ ମୁଁ ମଧ୍ୟ ପ୍ରଣାମ କରୁଛି ସେମାନଙ୍କ ପାଖକୁ ମୋ ଦୂତମାନେ ଯିବେନି କ'ଣ କହୁଛନ୍ତି କୃଷ୍ଣର ପାଦେ ଶିର ଦେଇ କେବେ ହିଁ ସ୍ତୁତି ନ କରଇ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଯିଏ କୃଷ୍ଣ ପାଦକୁ ପାଦରେ ତାଙ୍କ ପାଦରେ ଯିଏ ଶରଣ ନ ନେଇଛି ଯିଏ କେବେ ହିଁ ତାଙ୍କ ସ୍ତୁତି ନ କରିଛି ତାପରେ କହୁଛନ୍ତି ବିଷ୍ଣୁର କର୍ମରେ ବର୍ଜିତ ନିରତେ କୁସଙ୍ଗେ ଆଶ୍ରିତ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ହେମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଯେ କୃଷ୍ଣଙ୍କର ନାମ ଜପନ କରୁଛି ଯିଏ ଅସତ ସଙ୍ଗ କରୁଛି ତାଙ୍କୁ ଆଣି ତୁମେ ଯାତନା ଦିଅ ଦେଖନ୍ତୁ ମାନେ ମାନେ ଦେଖନ୍ତୁ ଗୋଟିଏ କଥା ତାଙ୍କ ନାମାମୃତରେ ତାଙ୍କ ନାମରେ ଆମେ କହୁ କହୁ କହିଦେଉ ଏ କିଛି ନାହିଁ ହେ ଟିକେନ ଡାକିଦେଲେ ହେଇଗଲା ଆରେ ସେ ଟିକେ ନାଗୁରୁ ଡାକିବା ପାଇଁ ଟିକେ ତାଙ୍କ ପାଖରେ ଟିକେ ମନ ଦେଇଦେଲେ ତାଙ୍କ ପାଖରେ ଟିକେ ମନ ଦେଲେ ଏତେ ସମୟ ଭଜନ କୀର୍ତ୍ତନ କ'ଣ ତୁମେ ଟିକେ ନାଗୁରୁ ତାଙ୍କ ପାଖରେ ସମୟ ଦେଉ ନାହିଁ ଆରେ ସେ ଟିକେ ନାଗୁରୁ ସମୟଟା ତାଙ୍କ ପାଖରେ ଦେବା ପାଇଁ ହେଲେ ଅନେକ ସମୟ ପରେ ହିଁ ତାଙ୍କ ପାଖରେ ଆମେ ଟିକେ ସମୟ ଦେଇପାରିବା ଇଏ ହେଉଛି ବାସ୍ତବ ନିରାଟ ସତ୍ୟ କଥା କିଛି ନାହିଁ କିଛି ସେ କଥା ନାହିଁ ଆମ କାଳେ ଟିକେ ଠାକୁର ଡାକିଦେବୁ ସେ ସବୁ ହେଇଯିବ ଆରେ ଟିକେ ଠାକୁର ଜଣେ ଡାକିବ କେମିତି ସେ ଟିକିଅକ ଡାକିବା ପାଇଁ ହେଲେ ମୁନି ଋଷିମାନେ ତପସ୍ୱୀମାନେ ଯଶସ୍ୱୀମାନେ ବ୍ରହ୍ମଚାରୀମାନେ ପ୍ରତିକ୍ଷଣରେ ପ୍ରତିଟି ସମୟରେ ତାଙ୍କ ନାମକୁ ଡାକୁଛନ୍ତି ଗୋଟେ ଟିକେ କ୍ଷଣକ ପାଇଁ ତାଙ୍କୁ ଧରିବା ପାଇଁ ସେ କ୍ଷଣକ ପାଇଁ ତାଙ୍କ ନାମକୁ ତାଙ୍କ ପାଖରେ ଭାବ ଦେଇଦେବା ପାଇଁ ସେ ଭାବଟା କ'ଣ ସାଙ୍ଗେ ଦେଇ ହେଇଯିବ ଇଏ କ'ଣ ହେଇଛି କ'ଣ ନେ 10,000 ଟଙ୍କା ନେଇଯା ଏ କିଛି ନାହିଁ ଯଜ୍ଞ କରିବ ନେଇଯା 10,000 ଏ ନେ ମେଳା କରିବ ନେଇଯା 5,000 ଏ ନେଇଯା ନାଚ କରିବ ନେ 1,000 ଇଏ କ'ଣ ସେଇ କଥା ହେଇଛି ଇଏ ସେଇ କଥା ନୁହଁ ଇଏ ହେଉଛି ଆମ ଅନ୍ତର୍ନିହିତ କଥା ଅନ୍ତର ଭିତରେ ଆପେ ଆପେ ସୃଷ୍ଟି ଆପେ ଆପେ ତାଙ୍କ ପ୍ରତି ବ୍ୟାକୁଳତା କିଭଳି ଆସୁଛି ଏଇ ସେଇ ଟିକିଅକ କିଛି କ୍ଷଣ ପାଇଁ ବ୍ୟାକୁଳତା ଆସିବା ପାଇଁ ଆମକୁ ଏତିକି ପରିଶ୍ରମ କରିଥାଏ କରିବାକୁ ପଡ଼ିଥାଏ ଭାଗବତ କହୁଛନ୍ତି କ'ଣ ହେମନ୍ତ ଦୂତ ଆଗେ କହି ଯମ କହନ୍ତି କୃଷ୍ଣ ଧ୍ୟାୟେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ
ମୋର ଦୂତଙ୍କ ଅପରାଧ କ୍ଷମା କରିବ ପଦ୍ମପାଦ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଶ୍ରୀହରି ପୁରୁଷ ପୁରାଣ କ୍ଷମା କରନ୍ତୁ ନାରାୟଣ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ପଣ୍ଡିତେ ଯାର ପଦ୍ମ ପାଦେ ସେବନ୍ତି ନିତ୍ୟ ପ୍ରମାଦେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ତାହାଙ୍କୁ ମୋର ନମସ୍କାର ଏ ଅପରାଧ କ୍ଷମା କର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଇଏ ପ୍ରଭୁ ହେ ପ୍ରଭୁ ମୁଁ ଆପଣଙ୍କୁ ଏତିକି କହୁଛି ଏତିକି ନମସ୍କାର କରୁଛି ସେ ଅପରାଧକୁ ଆପଣ କ୍ଷମା କରିଦିଅନ୍ତୁ ହେ ପଦ୍ମନାଭ ହେ ପଦ୍ମପାଦ ଆପଣ କ୍ଷମା କରିଦିଅନ୍ତୁ କେତେବେଳେ କାହିଁକି ସେ କ୍ଷମା କଥା ଆଲୋଚନା କରୁଛନ୍ତି ଯେତେବେଳେ ଜାମ୍ବବାନ ଯାଇଥିଲେ ରାବଣଙ୍କ ଦ୍ୱାରକୁ ରାବଣଙ୍କୁ ନିମନ୍ତ୍ରଣ କରିବା ପାଇଁ କାହିଁକି ନିମନ୍ତ୍ରଣ କରିବେ ସେତୁ ବାନ୍ଧି ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ସେତୁ ଆଜି ବାନ୍ଧି ଦେଇଛନ୍ତି ବାନର ସେନାମାନଙ୍କୁ ଲଗେଇ ଦେଇକି ଆଜି ସେ ବାନର ସେନାମାନଙ୍କୁ ବସେଇକି ଆଲୋଚନା କରୁଛନ୍ତି ଦେଖନ୍ତୁ ଯେଉଁମାନଙ୍କ ଦ୍ୱାରା କର୍ମ ସମାପନ ହେଇଛି ସେଇମାନଙ୍କୁ ଡାକୁଛନ୍ତି ଏବଂ କହୁଛନ୍ତି ଦେଖ ଏଇ ସେତୁବନ୍ଧା ବନ୍ଧା ସରିଲାଣି କାହାକୁ ଆମେ ଡାକିବା କିଏ ସିଏ ଅଛି ଯିଏ ଆମର ବ୍ରାହ୍ମଣ ହବ ଆମ ସେତୁବନ୍ଧର ପୂଜା କରିବ କିଏ ସେ ଯଜମାନୀ କରିବେ ଖୋଜିଲେ କିଏ ସେ କରିବେ ଜାମ୍ବମାନ କହିଲେ କରିବା ଲୋକ ଜଣେ ସିଏ ହେଉଛନ୍ତି ରାବଣ ସେଇଭଳି ପଣ୍ଡିତଠାରୁ ଆଉ ବଡ଼ ପଣ୍ଡିତ ନାହାନ୍ତି ଏ ଜଙ୍ଗଲ ଭିତରେ ଆପଣ ପାଇଁକି ଏଇ କେଉଁଠି ଖୋଜିବେ ଆମେ ତ ସବୁ ଆମେ ପଶୁ ସହିତ ସଦୃଶ ସମାନ ଆମେ ସେଇଭଳି କାର୍ଯ୍ୟ କରିପାରିବୁନି ସେ କାର୍ଯ୍ୟ କରିବା ପାଇଁ ଏଠି ଜଣେ ପାଖାପାଖିରେ ଜଣେ ପଣ୍ଡିତ ବ୍ରାହ୍ମଣ ଅଛନ୍ତି ସେ ହେଉଛନ୍ତି ରାବଣ କହିଲେ କ'ଣ ତାହେଲେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ କହିଲେ ପ୍ରଭୁ ମୁଁ କହିବି ସେ ଜଣେ ପଣ୍ଡିତ କହିଲେ କାହିଁକି କୁହାହବ ନା ତାର ଯାହା ଯାହା ଦରକାର ସିଏ ହିଁ ଜାଣିଛି ଆମେ ଏଠୁ କେଉଁଠୁ କ'ଣ ଖୋଜିବା ସିଏ ହିଁ ସବୁ ଖୋଜିକି ଆଣିବ ଯଜମାନୀ କରିବା ପାଇଁ ଗଲେ ରାବଣଙ୍କ ପାଖକୁ ରାବଣ ଦେଖିଲେ ପ୍ରଣାମ କଲେ ସମ୍ମାନ ଦେଲେ ଯାଇକି ପଚାରିଲେ କ'ଣ ହେଇଛି ନା ଏଭଳି କଥା ସେତୁବନ୍ଧ ବନ୍ଧା ଯାଇଛି ଦେଖନ୍ତୁ ତାଙ୍କୁ ମାରିବା ପାଇଁ ଆସିଛନ୍ତି କାହାକୁ ରାବଣଙ୍କୁ ମାରିବା ପାଇଁ ସେତୁଟା ବନ୍ଧାଯାଉଛି ସେଇ ରାବଣଙ୍କ ପାଖରେ ଆଜି କୁହାଯାଉଛି ରାବଣ ଅସମ୍ମାନ କରିନାହାନ୍ତି କହିଲେ ହଉ ତାହେଲେ ଦେଖିଲେ ଯିଏ ଯଜମାନୀ କରିବେ ଯିଏ ବ୍ରାହ୍ମଣ କର୍ତ୍ତା ରଖିକି ଯଜମାନୀ କରିବେ ସିଏ ଯେ ବ୍ରାହ୍ମଣ ହେଇଥିଲେ ମଧ୍ୟ ସେ କ'ଣ କରିବେ ସେ ଚିନ୍ତା କରିଲେ ଯାହା ଯାହା ଦରକାର ତ ନେଇକି ତାଙ୍କୁ ଯିବା ପାଇଁ ପଡ଼ିବ ଯେମିତି ବ୍ରାହ୍ମଣମାନେ କୁଶବଟୁ ଧରିଥାନ୍ତି ସବୁ କଥା ଚିନ୍ତା କରିଥାନ୍ତି ଜଙ୍ଗଲ ଭିତରେ ଆମର କିଛି ନାହିଁ ଜମ୍ବବାନ କହିଲେ ଆମର ଜଙ୍ଗଲ ଭିତରେ କିଛି ନାହିଁ ଯାହା ଯାହା ଦରକାର ଆପଣ ସବୁ ନେଇକି ଯିବେ କାରଣ ଆମର ଏଇଭଳି କଥା ସିଏ କହିଲେ ତାହେଲେ ଠିକ୍ ଅଛି ହଁ ମାରିଦେଇଛନ୍ତି ଯେତେବେଳେ ହଁ ମାରିଛନ୍ତି ସେତେବେଳେ ସେ ଦେଖିଲେ ଯାହା ଯାହା ସବୁ ଆବଶ୍ୟକ କରଣୀୟ ସେ ତାକୁ ମଧ୍ୟ ସଂଗ୍ରହ କଲେ ଦେଖନ୍ତୁ ଯେତେ ବଡ଼ ଜଣେ ବ୍ରାହ୍ମଣ ପଣ୍ଡିତ ରାବଣ ଜଣେ ଏତେ ବଡ଼ ପଣ୍ଡିତ ହେଲେ ସେ ସେଇଭଳି ଲୋକର ଯଜମାନ କରିବେ ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଇଥିବା ଦରକାର ସେ ଜାଣିଛନ୍ତି ହେଉଛି ଭଗବାନ ଭଗବାନଙ୍କର ତାଙ୍କ ଜୀବନରେ ଯଜମାନୀ କରିବେ ମାନେ ବ୍ରାହ୍ମଣ ଜାତି କି କୂଳରେ ବ୍ରାହ୍ମଣ କୂଳରେ ଜନ୍ମ ପାଇକି ଲାଭ ତାହେଲେ କ'ଣ ଅଛି ଗଲାବେଳେ ପୁଣି ଦରକାର କ'ଣ ନା ସାଙ୍ଗରେ ଯଜ୍ଞ ହବ ମାନେ ପ୍ରତିଷ୍ଠା ହବ ମାନେ ପତ୍ନୀ ଦରକାର ସୀତାଙ୍କୁ ମଧ୍ୟ କହିଲେ ତୁମେ ଚାଲ ପୁଷ୍ପକ ବିମାନରେ ପୁଷ୍ପ ବିମାନ ନେଇଗଲେ ସେଠି ଗଲାପରେ ରାମଙ୍କ ପାଖରେ ସବୁ ଯାହା ଯାହା ସବୁ ଆୟୋଜନ ହେଇସାରିଛି ରାବଣ ମଧ୍ୟ ପୂଜା କରିଲେ ପୂଜା କରିବା ପାଇଁ ଯେତେବେଳେ ମାନେ ବସିକି କହିଲେ ଯେ ତାହେଲେ ରାମଚନ୍ଦ୍ର କହୁଛନ୍ତି ଯେ ପାଖରେ ତ ପତ୍ନୀ ଦରକାର ନା ଆଉ କିଛି ଅଛି କ'ଣ କହିଲେ ତିନି ଜଣ ମାନେ ପ୍ରତିଷ୍ଠାନରେ ବସିପାରିବେ ଏକୁଟିଆ ହେଇତପାରେ ତାଙ୍କର ପତ୍ନୀ ନଥିବ ମୃତ୍ୟୁ ହେଇଯାଇଥିବ ହେଇତପାରେ ସେ ଅବିବାହିତ ହେଇଯାଇଥିବେ ହେଇତପାରେ ସେ ସନ୍ନ୍ୟାସୀ ହେଇଥିବେ ସେ ହିଁ ବସିପାରିବେ ତାହେଲେ ଆପଣ କ'ଣ ତା ଭିତରୁ କହିଲେ ମୋ ପତ୍ନୀ ତ ଆପଣ ନେଇଯାଇଛନ୍ତି ରାବଣ କହିଲେ ମୁଁ ସେ ଜାଣିଛି ତେଣୁକରି ମୁଁ ଧରିକି ଆସିଛି
ସୀତାଙ୍କୁ ଆଣିଛନ୍ତି। ପୁଷ୍ପକ ବିମାନରୁ ବାହାରିଲେ ସୀତା, ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଗୋଟିଏ କଥା ହେଲା, ମୁଁ ଯାହା ଜାଣିଛି ମୋ ଜିନିଷ ମୁଁ ସବୁ ନେଇକି ଯିବି। ସୀତା ବସିଲେ, ମା ସୀତା ବସିଲେ, ରାମଚନ୍ଦ୍ର ବସିଲେ, ସ୍ତୁତି ଚାଲିଲା। ନିଜର ପାଣ୍ଡିତ୍ୟ ଯାହା ଅଛି ସବୁ ସେ ପାଣ୍ଡିତ୍ୟକୁ ସେ ପ୍ରତିଷ୍ଠାନ କଲେ ଏବଂ ସେତୁବନ୍ଧ ପ୍ରତିଷ୍ଠା ହୋଇଗଲା। ପ୍ରଣାମ କରିବେ, ବ୍ରାହ୍ମଣଙ୍କର ପ୍ରଣାମ ପାଦ ଧରି ପ୍ରଣାମ କରିବେ। ପ୍ରଭୁ ରାମଚନ୍ଦ୍ର ପ୍ରଣାମ କରୁଛନ୍ତି। ରାବଣ ମଧ୍ୟ ମନେ ମନେ ପ୍ରଭୁଙ୍କୁ ପ୍ରଣାମ କରୁଛି। ମା ସୀତା ଯେତେବେଳେ ପ୍ରଣାମ କରୁଛନ୍ତି, ଦେଖନ୍ତୁ ଶତ୍ରୁଟି ହେଉ ପଛେ ଯାହାକୁ ପ୍ରଣାମ କରାଯାଏ କ'ଣ କୁହାଯାଏ? ଆଶୀର୍ବାଦ ଆୟୁଷ୍ମାନ ଭୋଗ କୁହାଯାଏ। ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ ମଧ୍ୟ ରାବଣ କହିଛନ୍ତି, ହାତ ଟେକି ଦେଇଛନ୍ତି ଯେତେବେଳେ ମା ସୀତା ରାବଣଙ୍କୁ ପ୍ରଣାମ କରିଛନ୍ତି, ସୌଭାଗ୍ୟତିବତି ଭବ। ତାହେଲେ ରାବଣ କେଉଁ ଭକ୍ତିରେ ଯାଉଛନ୍ତି? ରାବଣ ମଧ୍ୟ ରାମଚନ୍ଦ୍ରଙ୍କୁ ଭକ୍ତି କରୁଥିଲା, ନହେଲେ ସେଇ ଭାଗବତରେ କହିନଥିଲେ ସଙ୍କେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେ ଉଚ୍ଚାରି ସଙ୍କେତରେ ପରିହାସରେ ଯେ ଉଚ୍ଚାରଣ କରୁଛି। ଇଏ ଭକ୍ତ ସବୁବେଳେ ଦୃଢ଼ତା ଥାଏ। ରାବଣ ଚାଲିଲେ, ସୀତାଙ୍କୁ ଧରି ଚାଲିଲେ, ଆପଣ ଜାଣିଛନ୍ତି ତାପରେ କ'ଣ ହେଲା। ଭକ୍ତ ସବୁବେଳେ ଗୁପ୍ତ ସୁପ୍ତରେ ଥାଏ, ଯତ ଗୁପ୍ତ ତତ ଶକ୍ତ। ଏଇଥିପାଇଁ ଆପଣଙ୍କୁ କହୁଛି, ଭାଗବତରେ କହୁଛନ୍ତି ଗୋଟିଏ କଥା ଯେ ପଣ୍ଡିତେ ଯାର ପଦ୍ମ ପାଦେ ସେବନ୍ତି ନିତ୍ୟ ଅପ୍ରମାଦେ। ନିଜ ଭିତରେ ଜ୍ଞାନ ଯେତେ ଥାଉ ନା କାହିଁକି, ଯାହାଙ୍କର ପାଦ ତଳେ ପଣ୍ଡିତମାନେ ପଡ଼ିଯାଆନ୍ତି ତାଙ୍କୁ ମଧ୍ୟ ଏ ଯମ ପ୍ରଣାମ କରୁଛି। ଭକ୍ତ ସବୁବେଳେ ସୁପ୍ତତାର ସହିତ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, ଭଗବାନଙ୍କୁ ଭକ୍ତି କରିଥାଏ। ସ୍ୱାମୀ ସ୍ତ୍ରୀ ଜଣ ଥିଲେ, ସ୍ତ୍ରୀ କ'ଣ କରନ୍ତି ନା, ପ୍ରତିଦିନ ପ୍ରତିଦିନ ସ୍ତ୍ରୀ ଭଗବାନଙ୍କର ନାମ ନିଅନ୍ତି। ସକାଳୁ ଉଠିବେ, ପ୍ରଭୁଙ୍କର ନାମ ନେବେ, ତାପରେ ଭଗ ଠାକୁରଙ୍କର ପୂଜା କରିବେ, ଭୋଗ କରିବେ। ତାଙ୍କ ମନରେ ବହୁତ ଦୁଃଖ, ମୋ ସ୍ୱାମୀ କେଉଁଦିନ ଟିକେ ଭଗବାନ ଡାକୁନାହାନ୍ତି, ଆଉ ମୋ ସ୍ୱାମୀ କେଉଁଦିନ ଟିକେ ଭଗବାନଙ୍କୁ ଡାକୁନାହାନ୍ତି। ସେଦିନ ଅଚାନକ ତାଙ୍କ ପାଟିରୁ ଶ୍ରୀକୃଷ୍ଣ ବୋଲି ବାହାରି ଯାଇଛି। ସ୍ତ୍ରୀ ଲୋକ ଜଣଙ୍କ ଅନିଲେ ତ ସ୍ୱାମୀ କି କହିଲା, ତମେ ମୁଁ ଆଜି ବହୁତ ଖୁସି। କହିଲେ କ'ଣ ହେଇଛି, ତୁମେ କାହିଁକି ଖୁସି? ତୁମେ ଆଜି ପ୍ରଭୁଙ୍କର ନାମ ନେଇଛ। କିନ୍ତୁ ସିଏ ପ୍ରତିକ୍ଷଣରେ ତାଙ୍କ ସ୍ୱାମୀ ପ୍ରଭୁଙ୍କର ନାମ ନେଉଥିଲେ। ସ୍ୱାମୀ ଯାଇ ଠାକୁରଙ୍କ ଘରେ ବସିଯାଉଛନ୍ତି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ ମୁଁ କେତେ ଗୁପ୍ତରେ ଆପଣଙ୍କୁ ଭଲ ପାଉଥିଲି, କେତେ ଗୁପ୍ତରେ ଆପଣଙ୍କୁ ପ୍ରାର୍ଥନା କରୁଥିଲି, ମୋ ସ୍ତ୍ରୀ ମଧ୍ୟ ଜାଣିଦେଲା। ମାନେ ସ୍ତ୍ରୀକି ମଧ୍ୟ ଜଣାଇବା ପାଇଁ ଚାହୁଁନାହାନ୍ତି ଯେ ମୁଁ ଭଗବାନଙ୍କୁ କେତେ ପ୍ରାର୍ଥନା କରୁଛି, କେତେ ଭକ୍ତି କରୁଛି। ନିଜ ଭିତରେ ଥିବା ଭକ୍ତିକୁ ନିଜ ଭିତରେ ରଖିବା ପାଇଁ ଚାହୁଁଛନ୍ତି, କାହା ପାଖରେ ପରିପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି। କାରଣ ଇଏ ହେଉଛନ୍ତି ଭକ୍ତ, ଯେତେ ଗୁପ୍ତର ସହିତ ସେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପଣ କରି ନିବିଡ଼ତାର ସହିତ ରହିବାକୁ ଚେଷ୍ଟା କରୁଛନ୍ତି। ଭାଗବତ କହୁଛନ୍ତି କ'ଣ, ସୁଖଦେବ କହୁଛନ୍ତି, ହେ ରାଜା ପରିଗୀତ, ତୁମେ ଦେଖ ଇଏ ସଂସାର ଭିତରେ ମଧ୍ୟ ଏଭଳି ଭକ୍ତମାନେ ଅଛନ୍ତି। ଏଣୁଟି ହରି ସଂକୀର୍ତ୍ତନ ଜଗତ ମଙ୍ଗଳ କାରଣ, ଗୋବିନ୍ଦ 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 ମଧୁ ଗଡୁଛି ମକରନ୍ଦ। ଏଣୁଟି ହରି ସଂକୀର୍ତ୍ତନ, ହରିଙ୍କର ମାନେ ଭଗବାନଙ୍କର ସଂକୀର୍ତ୍ତନ ହେଉଛି କ'ଣ, ଜଗତ ମଙ୍ଗଳ କାରଣ। ଜଗତର ମଙ୍ଗଳ ପାଇଁ ଏ ହରିଙ୍କର ସଂକୀର୍ତ୍ତନ, ହରିଙ୍କର କୀର୍ତ୍ତନ, ହରିଙ୍କର ନାମ ଆବଶ୍ୟକତା ରହିଛି। ଭାଗବତ କହୁଛନ୍ତି ତାହାର ପୁନଃ ପୁନଃ ହୋଇ ରଜତାମସ ପୂଜଇ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଏମନ୍ତେ ଯମ ବାକ୍ୟ ଶୁଣି ବିଷ୍ଣୁ ମହିମା ପରିମାଣି, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଭାଗବତ କହୁଛନ୍ତି ଜମକାଳେ ଥରେ ତାଙ୍କ ବାର ଭଗବାନ ପାଖରେ ଯମ ଯାହାଙ୍କ ପାଖରେ ଥାଏ କ'ଣ, ଏମନ୍ତେ ଯମ ବାକ୍ୟ ଶୁଣି ବିଷ୍ଣୁ ମହିମା ପରିମାଣି,
गोविंद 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 मधु गड़ुछि मकरंद जमकिंकर भय चित बोलती एक विपरीत गोविंद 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 मधु गड़ुछि मकरंद जो माने जमंग पाखे थे कहले इरे बापरे बाप एमती कथा आमे जिते भावु दृढ़मती भावु आमे जिते दृढ़तर हो ये से दृढ़तर कथा नुह ये कौन से दिन ठारू हे राजन देखि भय हंती तन गोविंद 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 पदु गळुचि मकरंद हे राजा परिगीत तुम्हें शुण ये प्रभुंक नाम रे केते प्रभाव रही प्रभुंकर गुण कीर्तन रे केते आनंद रही जो आनंद को शेष समय रे ए ये अजामिल जानी पारी शेष समय रे उपलब्धि करी पारी चंती किंतु यदि आम पाखे बयस अच्छी आम पाखे समय अच्छी तबे आमे कहीं से सुजोग को छाड़ा सी कहती से दिन ठार हे राजन देखिले भय हंती छन को माने छन छन हंती सेई माने प्रभुंकर नाम को जो माने गान करुथांती प्रभुंक पाई जो माने कार्य करुथांती प्रकृति को बंचेबा होची प्रभुंकर काम जे वृक्ष रोपण करुछंती जे परिष्कार परिच्छन्नता कार्यक्रम करुनी से होची मध्य होची प्रभुंकर सेवा ये धरित्री माता को जे स्वच्छता रखुछंती सीए मो मार कोल को जी परिष्कार रखु सीए मध्य स्वच्छता जे निशा मद्य मादकता ठारु दूरे रोचुनी सीए मध्य गोटे स्वच्छतार कथा सी मध्य गोटे भक्तिर कथा ये सब भक्ति को आधार करी से मानकु जम डरती कारण जम जानी समस्त नाम मु माने लिभे देवी किंतु ए मानकर नाम मु लिभे पारिबिनी काहेकि ना एमाने समाज पई प्रभुंकर कार्य सब बेले करुछंती विश्वर कल्याण पई जो माने कार्यनी सी मध्य प्रभुंकर कार्य कारण ये सब हूँ प्रभुंकर सृष्टि तेणु प्रिय सज्जन तेणु आमको कौन बुझापी पड़ो सी कहते कहले कौन मलयगिरी तटे बसी हरिचरित पर संची गोविंद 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 पदु गळुछि मकरंद कहले कुंभ जन्म मुनि गुपत इतिहास बाणी गोविंद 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 पदु गळुछि मकरंद कहले कुंभ जन्म मुनि कुंभ जन्म किए ना अगस्त ऋषि कथा हूँ कुंभ अगस्त ऋषि परवर्त समय कौन है कुंभ मानने मानने पूर्व जन्म कुंभ मुनि जो कौन कुंभ मुनि कथा से कुंभ मुनि किए ना अगस्त ऋषि तापर कौन कौन ना दास जगन्नाथ बोलई कृष्ण महिमा जमकही गोविंद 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 पदु गळुछि मकरंद सुजने शुणी चित्ते धर श्री कृष्ण नाम आश्रय कर गोविंद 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 पदु गळुछि मकरंद सुजने शुणी चित्ते धर श्रीकृष्ण नाम आश्रय कर हे सुजन हे सज्जन तुम्हें माने समस्ते से कृष्ण नाम को आश्रय कर से कृष्ण नाम को जीवन धारण कर जे कृष्ण नाम द्वारा जीवन सफल हो जे कृष्ण नाम द्वारा जीवन आनंदित हो आम समाज भितर तुम्हें घर कोण रे एही गोटा रखी दियो घर स्वतंत्र परिवर्तन हो जीव घर आगे ये एक जिनसटे रखिदि तुम जीवन परिवर्तन हो जीवो आमे आज आसिक यही स्थान रे पहुँच कहीं आम भाव जिते सरल आम किसी पाई भगवान पाइबाटा तो सरल नुह भगवान पाइबाटा तो सरल नुह किंतु सरल मनोभाव रखिदेले पाइबाटा सरल हो जाए सरलतार मनोभाव रखा दरकार आम पाइबापी जे आम सरल मार्ग को बाछवा ता के सरल नुह ता हूँ जटिल प्रिय सज्जन आपण मैने से अंधविश्वास दूरे रही जातु कर्म करतु भगवान कृष्ण कहते कर्म करी चाल एवं सततम कीर्तयंतो माम जना परजुपास तुम्हें कीर्तन कर प्रभुंकर कीर्तन कर एवं आ गोटे कथा कर्म कर तांकर नाम कर एवं कीर्तन कर जद्वारा कि
कर्म द्वारा ही भाग्य को परिवर्तन करिवो। भगवानंकर गुणगान श्रवण करिवा द्वारा ही भाग्य को परिवर्तन करिवो। किंतु अंधविश्वास करिकी ता नुह ता केबे आपण करुंदुनु। तेणु प्रिय सज्जन आमे से अंधविश्वास ठारु दूरेइ रही आमे प्रभुंकर प्रेम रे मजिबा पई हेले प्रभुंकर नाम को गाय उठिबा। भज मन भज मन भज मन भज मन भज मन भजु थारे भागवत कथा लिखाई मुंडे बोली भजु थारे जथा सुने गाई मुंडे बोली भरु थारे व्यथा। भज मन भज मन भज मन भज मन भज मन भजु थारे भागवत कथा सुने गाई मुंडे बोली भरु थारे जथा सुने गाई मुंडे बोली भरु थारे जथा सुने गाई मुंडे बोली हरु थारे व्रता।